ଓଡ଼ିଶାର ଅଦ୍ୱିତୀୟ ରାଜନେତା ତଥା ପିପିଲିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ସେ ଜଣେ ଖାଲି ରାଜନେତା ନଥିଲେ, ସେ ଜଣେ କଳାକାର ମଧ୍ୟ ଥିଲେ ଏବଂ କଳା ଓ କଳାକାରଙ୍କୁ ଭାରି ଭଲ ପାଉଥିଲେ। ସେଥିପାଇଁ ସେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଯୋଜକ ମଧ୍ୟ ଥିଲେ। ମୋର ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଏବଂ ପାରିବାରିକ ସମ୍ପର୍କ ଦୀର୍ଘ ଦିନରୁ ଥିଲା। ଆମର ବିପଦ ଆପଦ ଭଲମନ୍ଦ କାମ ହେଲେ ସିଏ ଆସୁଥିଲେ ଏବଂ ଆମେ ମଧ୍ୟ ସବୁ କାମରେ ତାଙ୍କୁ ସହଯୋଗ କରୁଥିଲୁ ଯାଉଥିଲୁ। ତେଣୁ ତାଙ୍କର ଏଇ ବିୟୋଗରେ ମୁଁ ଗଭୀର ଭାବେ ଶୋକ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଧୈର୍ଯ୍ୟର ସହ ଇଏ ବିପଦର ମୁକାବିଲା କରିବାକୁ ଶକ୍ତି ଦିଅନ୍ତୁ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା।